ଜୟ ଜଗନ୍ନାଥ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଡିସେମ୍ବର 15 ତାରିଖ ଦିନ ନରସିଂହପୁର ସେବା ମହୋତ୍ସବ ତରଫରୁ ଷଷ୍ଠ ଥର ପାଇଁ ସେବା ଦିବସ ପାଳନ କରିବା ପାଇଁ ଯାଉଛି। ତେଣୁ ଡିସେମ୍ବର 15 ତାରିଖ ଉପାଖ୍ୟାନ କେନ୍ଦ୍ରରେ ସେବା ଦିବସ ଏବଂ କ୍ଲବ ପଡ଼ିଆରେ ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା କାର୍ଯ୍ୟକ୍ରମ କରିବାକୁ ଯାଉଅଛି। ତେଣୁ ବିଶେଷ କରି ଆପଣମାନଙ୍କୁ ଅନୁରୋଧ, ସହଯୋଗର ହାତ ବଢ଼ାଇବା ସହ ଉପସ୍ଥିତ ରହି ସେବା କାର୍ଯ୍ୟରେ ଯୋଗଦାନ କରିବା ପାଇଁ ଅନୁରୋଧ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ନାୟକ, ଡିସେମ୍ବର 15 2024ରେ ଷଷ୍ଠ ଥର ପାଳନ ହେବାକୁ ଯାଉଛି ସେବା ମହୋତ୍ସବ। ଯେ ଉତ୍ସବରେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ଅଛି, ଯେ ଉତ୍ସବ ବିଭିନ୍ନ ଏକ ଚିନ୍ତାଧାରା, ବିଭିନ୍ନ ଏକ ପ୍ରୟାସରେ ପାଳନ ହେବାକୁ ଯାଉଛି, ଯେ ଉତ୍ସବ ହେଉଛି ସମାଜସେବୀମାନଙ୍କର ଉତ୍ସବ। ମୁଁ ଆସୁଛି ସେଇ ଉତ୍ସବକୁ ସହଯୋଗର ହାତରେ ନେଇ। ମୁଁ ଆସୁଛି, ଆପଣମାନେ ବି ଆସନ୍ତୁ ସହଯୋଗର ହାତରେ ନେଇ। ତେବେ ଆସନ୍ତୁ, ଭେଟ ହେବା ଡିସେମ୍ବର 15 2024, ନରସିଂହପୁର ମହୋତ୍ସବ। ଜୟ ଜଗନ୍ନାଥ, ନମସ୍କାର। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ରଶ୍ମିଲତା ବଳ, ଅଧ୍ୟକ୍ଷ, ମିଶନ ଜ୍ୟୋତି ଟ୍ରଷ୍ଟ। ଆସନ୍ତା ଡିସେମ୍ବର 15 ତାରିଖରେ ନରସିଂହପୁର ସେବା ମହୋତ୍ସବ ଅନୁଷ୍ଠିତ ହେଉଛି। ଏହି ସେବା ମହୋତ୍ସବରେ ବହୁବିଧ ସେବା କାର୍ଯ୍ୟ ଅନୁଷ୍ଠିତ ହେଉଛି, ଯେମିତି ଚକ୍ଷୁ ପରୀକ୍ଷା ଶିବିର, ରକ୍ତଦାନ ଶିବିର, ପ୍ରସାଦ ସେବନ ବଣ୍ଟନ, ବସ୍ତ୍ର ବଣ୍ଟନ, ଭିନ୍ନକ୍ଷମ ଅସହାୟଙ୍କ ପାଇଁ ବହୁତ ସାରା ସେବା କାର୍ଯ୍ୟ ରହିଛି। ମୁଁ ଆସୁଛି ମିଶନ ଜ୍ୟୋତି ଟିମ୍ ସହିତ, ଆପଣମାନେ ମଧ୍ୟ ଆସନ୍ତୁ। ସେଇଠି ଆମେ ଯେତେବେଳେ ଏକତ୍ରିତ ହେବା, ଭାଇଚାରା ମଜବୁତ ହେବ, ଭାବର ଆଦାନ ପ୍ରଦାନ ହେବ, ପରସ୍ପର ପ୍ରତି ଆତ୍ମୀୟତା ବି ବଢ଼ିବ। ଆଉ ସକାଳୁ ସନ୍ଧ୍ୟା ଯାଏ ସେବା କାର୍ଯ୍ୟ ସହିତ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି। ତେଣୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜଣା ପଡ଼ିବନି, ଦିନଟିଏ ଚାଲିଯିବ। ଜୀବନ ଏଇନେ ଅଛି, ଏଇନେ ନାହିଁ। ତ ଆମେ ଯେତେବେଳେ ସମସ୍ତେ, ଯେହେତୁ ଆମେ ସବୁ ସାମାଜିକ କର୍ମୀ, ସବୁବେଳେ ବ୍ୟସ୍ତବହୁଳ ଜୀବନ ଭିତରେ ଗୋଟିଏ ଦିନ ଏକାଠି ହେବା, ତା ସହିତ ସେବା କାର୍ଯ୍ୟ ବି ହେବ। ତେଣୁ ମୁଁ ଆସୁଛି, ଆପଣମାନେ ବି ଆସନ୍ତୁ। ଡିସେମ୍ବର 15 ତାରିଖ, ନରସିଂହପୁର ସେବା ମହୋତ୍ସବ। ଜୟ ଜଗନ୍ନାଥ, ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରାଜୀବ ଲୋଚନ ମହାପାତ୍ର, ଜନସେବକ ରାଜୀବ। ସେବା ହିଁ ପରମ ଧର୍ମ, ଏହି କଥାକୁ ପାଥେୟ କରି ଆସନ୍ତା ଡିସେମ୍ବର ମାସ 15 ତାରିଖ ନରସିଂହପୁର ସେବା ମହୋତ୍ସବ 2024 ତାର ଷଷ୍ଠ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଯାଉଛି। କେବଳ ଯେ ବାର୍ଷିକ ଉତ୍ସବ ପାଳନ କରୁଛି ତାହା ନୁହଁ, ସେହିଦିନ ସକାଳ ପାଖରୁ ରାତି ପର୍ଯ୍ୟନ୍ତ ସେମାନେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ ମଧ୍ୟ କରୁଛନ୍ତି। ଯେମିତିକି ସକାଳ ପାଖରୁ ବ୍ଲଡ ଡୋନେସନ କ୍ୟାମ୍ପ ଆରମ୍ଭ କରି ଦୁଃଖୀ, ଅସହାୟ, ଗରିବ ଏବଂ ଭିନ୍ନକ୍ଷମ ଏଇ ଲୋକମାନଙ୍କୁ ସେମାନେ ସାହାଯ୍ୟ ସହଯୋଗ ମଧ୍ୟ କରୁଛନ୍ତି ଏବଂ ସନ୍ଧ୍ୟା ସମୟରେ ସେବା ସମ୍ମାନ, ସାଂସ୍କୃତିକ କାର୍ଯ୍ୟକ୍ରମ, ଧାର୍ମିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଆମେ ଉପସ୍ଥିତ ରହି ସେମାନେ ଆଗକୁ ଆହୁରି ଏହିପରି ମହାନ କାର୍ଯ୍ୟ କରନ୍ତୁ ସେଥି ନିମନ୍ତେ ସେମାନଙ୍କୁ ଉତ୍ସାହିତ କରିବା ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସେଥି ନିମନ୍ତେ ନରସିଂହପୁର ସେବା ମହୋତ୍ସବର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ହୃଦୟରୁ ସାଧୁବାଦ। ଆହୁରି ଆଗକୁ ଏହିଭଳି ମହାନ ମହାନ କାର୍ଯ୍ୟ କରି ସେମାନେ ଗୋଟେ ସ୍ୱତନ୍ତ୍ର ପରିଚୟ ସେମାନଙ୍କର ସୃଷ୍ଟି କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ମୁଁ ଜ୍ୟୋତିରଞ୍ଜନ ସାହୁ, ନରସିଂହପୁର କାନପୁର ଅଞ୍ଚଳ ସ୍ୱେଚ୍ଛାସେବୀ ସଂଗଠନ ପ୍ରେରଣା ଫାଉଣ୍ଡେସନର ପ୍ରତିଷ୍ଠାତା। ସେବା ହିଁ ଆମର ସଂକଳ୍ପ। ଆସନ୍ତା ଡିସେମ୍ବର ମାସ 15 ତାରିଖ ରବିବାର ଦିନ ନରସିଂହପୁର କ୍ଲବ ପଡ଼ିଆଠାରେ ନରସିଂହପୁର ସେବା ମହୋତ୍ସବ ଷଷ୍ଠ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସରରେ ମାଗଣା ସ୍ୱାସ୍ଥ୍ୟ ଶିବିର, ମାଗଣା ଚକ୍ଷୁ ଚିକିତ୍ସା ଶିବିର ଏବଂ ରକ୍ତଦାନ ଶିବିର ଏବଂ ଅସହାୟଙ୍କୁ ସହାୟତା ଭଳି ଅନେକ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏଭଳି ଏକ ମହତ୍ ସେବା କାର୍ଯ୍ୟରେ ଆମେ ଆମ ଟିମ୍ ସହିତ ଆସି ପହଞ୍ଚୁଛୁ। ଆପଣମାନେ ମଧ୍ୟ ବହୁ ସଂଖ୍ୟାରେ ଆସି ସହଯୋଗ ପ୍ରଦାନ ପୂର୍ବକ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ମୁଁ ସରୋଜ କୁମାର ସାହୁ, ଉତ୍ସର୍ଗ କଲ୍ୟାଣ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା। ଭିନ୍ନ ଏକ ଅନୁଭୂତି। ମୁଁ ଆସୁଛି ନରସିଂହପୁର, ନରସିଂହପୁର ସେବା ମହୋତ୍ସବ 2024, ଆସନ୍ତା ରବିବାର 15/12/2024। ଆପଣମାନଙ୍କ ସହିତ ଦେଖାହେବ ଭିନ୍ନ ଏକ ଅନୁଭୂତି ସେବା କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ, ଜୟ ମା। ନମସ୍କାର, ଜୟ ଜଗନ୍ନାଥ। ମାନବ ସେବା ହିଁ ମାଧବ ସେବା। ଆସନ୍ତୁ ମିଳିମିଶି ଏହି ଜୀବଜଗତର ସେବା କରିବା। ନରସିଂହପୁର ମହୋତ୍ସବକୁ ଆସନ୍ତୁ ଡିସେମ୍ବର 15 ତାରିଖ, ଯେଉଁ ଜାଗାରେ ରକ୍ତଦାନଠୁ ଆରମ୍ଭ କରିକି ବହୁବିଧ ସେବା କାର୍ଯ୍ୟ କରାଯିବ। ସବୁ ଜାଗାରେ ସେବା ମହୋତ୍ସବ କରାଯାଏ ବା ମହୋତ୍ସବ କରାଯାଏ ଜନମାନସର ଆନନ୍ଦ ପାଇଁ। ନରସିଂହପୁର ମହୋତ୍ସବ ଏମିତି ଗୋଟେ ମହୋତ୍ସବ, ଯେଉଁଠି କେବଳ ସେବା ଦେବା ପାଇଁ ଯେଉଁ ଦୌଡ଼ି ଆସନ୍ତି ସାରା ଓଡ଼ିଶାରୁ ଅନେକ କର୍ମୀ। 500ରୁ ଉର୍ଦ୍ଧ୍ୱ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ସହିତ ଖାଦ୍ୟ ବଣ୍ଟନ, ବସ୍ତ୍ର ବଣ୍ଟନ, ରକ୍ତଦାନ କରି ବହୁବିଧ ସେବା ପ୍ରଦାନ କରାଯିବ। ମୁଁ ଆସୁଛି, ପ୍ରଭାତ କୁମାର ବାରିକ, ଓଏସି ଚାରିଟେବଲ ଟ୍ରଷ୍ଟର ଫାଉଣ୍ଡର ଏବଂ ମୋ ଗାଁ ମୋ ସମ୍ମାନ ଅଭିଯାନର ମୁଖ୍ୟ ଆବାହକ। ଆପଣ ମଧ୍ୟ ଆସନ୍ତୁ ଡିସେମ୍ବର 15 ତାରିଖ, ସାଙ୍ଗ ହୋଇ ମିଳିମିଶିକି ସେବା କାର୍ଯ୍ୟକୁ ଆଗକୁ ନେବା ଏବଂ ସେବା କିଭଳି କରାଯାଏ ସେ ବିଷୟରେ ଶିଖିବା। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମାନବ ସେବା ହିଁ ମାଧବ ସେବା। ନରସିଂହପୁର ସେବା ମହୋତ୍ସବ 2024 ଆସନ୍ତା ଡିସେମ୍ବର ମାସ 15 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ସେଠି ଆମର ବହୁବିଧ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ତ ଆପଣମାନେ ସମସ୍ତେ ଆସନ୍ତୁ, ମୁଁ ମଧ୍ୟ ଯାଉଛି। ମୁଁ ବିଭୁପ୍ରସାଦ ଶତପଥୀ, ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନର ପ୍ରତିଷ୍ଠାତା। ସେଠି ଆମର ସମସ୍ତେ ରକ୍ତଦାନ, ଆମର ସ୍ୱାସ୍ଥ୍ୟ ସେବା ଶିବିର, ତା ସହିତ 500 ଅସହାୟ ଲୋକମାନଙ୍କୁ ବସ୍ତ୍ର ବଣ୍ଟନ, ତା ସହିତ ପ୍ରସାଦ ସେବନ ବଣ୍ଟନ, ପ୍ରସାଦ ସେବନ ପରିବେଷଣ ହେବ। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ, ସହଯୋଗ କରନ୍ତୁ। ମୁଁ ଆସୁଛି, ଆପଣମାନେ ବି ଆସନ୍ତୁ। ମାନବ ସେବା ହିଁ ମାଧବ ସେବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଅମ୍ବିକା କୁମାର ଲେଙ୍କା, ମା ଫାଉଣ୍ଡେସନର ପ୍ରତିଷ୍ଠାତା। ଆପଣମାନେ ଜାଣି ଖୁସି ହେବେ, ଆସନ୍ତା 15 ତାରିଖ, 15 ଡିସେମ୍ବର 2024ରେ ନରସିଂହପୁର ସେବା ମହୋତ୍ସବ ପାଳନ କରାଯାଉଛି। ଏଥିରେ ମୁଁ ଆସୁଅଛି ଏବଂ ଆପଣମାନେ ନିଶ୍ଚିତ ରୂପରେ ଆସନ୍ତୁ। ଏ ଯେଉଁ ସେବା ପାଇଁ ଯେଉଁ ମହାନ କାର୍ଯ୍ୟ ହେଉଛି, ଆମେ ପ୍ରତିଷ୍ଠାତା ଏବଂ ବିଭୁ ଭାଇଙ୍କି ଧନ୍ୟବାଦ ଦେବା ତଥା ଦୁରାଶ୍ରୟ ଲୋକ ଯେଉଁମାନେ ରହିଲେ, ନିରାଶ୍ରୟ ଲୋକ ଯେଉଁମାନେ ରହିଲେ, ଅଭାବୀ ଅନାଟନୀ ଲୋକ ଯେଉଁମାନେ ରହିଲେ, ନିହାତି ଅସହାୟ ଲୋକ ଯେଉଁମାନେ, ସେମାନଙ୍କର ସେବା କରିବା। ସେବାର ଯେଉଁ ଆନନ୍ଦ ଅଛି, ସେଥିରେ ଆଉ କେଉଁଥିରେ ମିଳେନି। ତେଣୁ ଆମକୁ ଏ ଯେଉଁ ମହାର୍ଘ୍ୟ ସୁଯୋଗ ଦେଇଛନ୍ତି ଏ ନରସିଂହ ସେବା ମହୋତ୍ସବର ପ୍ରତିଷ୍ଠାତା ଏବଂ ବିଭୁ ଭାଇ, ତାଙ୍କୁ ଅନ୍ତରରୁ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା ଏ ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ନିଶ୍ଚିତ ରୂପେ ମୁଁ ଯାଇ ପହଞ୍ଚିବି ଏବଂ ସମସ୍ତ ସାଙ୍ଗସାଥି, ସମାଜସେବୀ ଏବଂ ସମାଜସେବୀ ସଂଗଠନମାନଙ୍କୁ ଅନୁରୋଧ କରିବି, ନିଶ୍ଚିତ ରୂପେ ଏହି ସେବା ମହୋତ୍ସବରେ ସାମିଲ ହେଇ ଗରିବ ନିରାଶ୍ରୟ ଲୋକଙ୍କର ଆଶୀର୍ବାଦ ସହିତ ଭଗବାନଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଜୟ ଜଗନ୍ନାଥ ସମସ୍ତଙ୍କୁ। ନିଶ୍ଚିତ ରୂପେ ସମସ୍ତେ ନରସିଂହପୁର ସେବା ମହୋତ୍ସବରେ ଆସି ପହଞ୍ଚନ୍ତୁ। ଧନ୍ୟବାଦ।